ସମସ୍ତଙ୍କୁ ନମସ୍କାର। ଏକ ବହୁତ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆମ ରାଜ୍ୟ ଓଡ଼ିଶାରେ ଦିନକୁ ଦିନ ଗୋହତ୍ୟା ଏବଂ ବେଆଇନ ଗୋଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଭାଇର ଆସ୍ଥା ଓ ଶ୍ରଦ୍ଧାର କେନ୍ଦ୍ର ଗୋମାତାର ହତ୍ୟା ହେଉଛି, କିନ୍ତୁ ଏଣେ ଭାଇଚାରାର କଥା କୁହାଯାଉଛି। ସତରେ ଏପରି କ'ଣ ଭାଇଚାରା ସମ୍ଭବ? ରାଜ୍ୟରେ ଗୋହତ୍ୟା ରୋକିବା ନିମିତ୍ତ ଆଇନ, ଓଡ଼ିଶାର ଗୋହତ୍ୟା ନିଷେଧ ଅଧିନିୟମ 1960 ଆଦୌ ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ। ବୁଧବାର ଦିନ ମାନ୍ୟବର ହାଇକୋର୍ଟ ରାଜ୍ୟ ଗୃହ ସଚିବ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି। ବାସ୍ତବରେ ପ୍ରକୃତ କଥାଟା ହେଲା, ପୋଲିସ ବାବୁମାନେ ବେଆଇନ ଗୋଚାଲାଣକାରୀଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରୁଛନ୍ତି, ଯାହାଫଳରେ ସେମାନେ ଏ ଯେଉଁ ବେଆଇନ ଗୋଚାଲାଣକୁ ବନ୍ଦ କରିବା ପରିବର୍ତ୍ତେ ବେଆଇନ ଗୋଚାଲାଣକାରୀଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଯେଉଁ ଗୋରକ୍ଷକମାନେ ଏ ବେଆଇନ ଗୋଚାଲାଣକୁ ବିରୋଧ କରୁଛନ୍ତି, ନିଜେ ବେଆଇନ ଗୋଚାଲାଣ ଗାଡ଼ିକୁ ଅଟକେଇ ପୋଲିସକୁ ଇନଫର୍ମ କରୁଛନ୍ତି, ପୋଲିସମାନେ ଓଲଟି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମିଛ ମକଦ୍ଦମାରେ ଫସେଇ ସେମାନଙ୍କୁ ଅନେକ ପ୍ରକାରର ହଇରାଣ ହରକତ କରୁଛନ୍ତି। ଭୁବନେଶ୍ୱରରୁ ଭଦ୍ରକ ପର୍ଯ୍ୟନ୍ତ, ଭାଇଆ ବାଲେଶ୍ୱର ଦେଇ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶକୁ ବେଆଇନ ଗୋଚାଲାଣ ହେଉଛି, ଯାହାକୁ ସମସ୍ତେ ଦେଖି ନୀରବ ଦ୍ରଷ୍ଟା ସାଜିଛନ୍ତି, କେହି କୌଣସି ବି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶା ଗୋହତ୍ୟା ନିଷେଧ ଅଧିନିୟମ 1960 ସମେତ ପଶୁ ନିଷ୍ଠୁରତା ନିବାରଣ ଆଇନର ଉଲ୍ଲଂଘନ କରି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଆମ ଗୋମାତାକୁ ବହୁତ ଦଣ୍ଡ ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। ଗୋହତ୍ୟା ଏବଂ ବେଆଇନ ଗୋଚାଲାଣ ବନ୍ଦ କରିବାକୁ ହେଲେ ଗୋହତ୍ୟା ନିଷେଧ ଅଧିନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ, ଅଥବା ଏହି ଆଇନରେ କିଛି ତ୍ରୁଟି ବିଚ୍ୟୁତି ରହିଥିଲେ ସଂଶୋଧନ କରାଯାଇ ଆହୁରି ଅଧିକ କଡ଼ାକଡ଼ି ଆଇନ ଲାଗୁ କରାଯାଉ।